ଆମର ଭଉଣୀମାନେ ସନ୍ନ୍ୟାସିନୀମାନେ ଉଲ୍ଲେଖ କଲାବେଳେ ଇଏ 1200 ବର୍ଷର ବିସ୍ମୃତିକୁ ମିଟେଇକି କେଉଁ ଯାକେ ଯିବା, ରାମରାଜ୍ୟ ଆଣିବା ପର୍ଯ୍ୟନ୍ତ ଆମେ ଥକିବା ନାହିଁ। ଏ ପ୍ରକାର ଆଜି ଆମେ ସଙ୍ଗୀତ ଗାନ କଲେ, ଏ ପ୍ରକାର ସ୍ୱାଗତ ସଙ୍ଗୀତ ଗାନ କଲେ। ଏ 2 ଲକ୍ଷ୍ୟକୁ ନେଇକି ଯଦି ଆର ମୁଁ ଗୋଟିଏ ବ୍ୟବହାରିକ ବିଷୟ କହିବି, ଭାରତ ସବୁଠୁ ବଡ଼ ପ୍ରଜାତନ୍ତ୍ର ନୁହେଁ। ସଭ୍ୟତାର ଅନୁଶୀଳନ କରୁଥିବା ଇତିହାସକାରମାନେ ୟାକୁ ମାନିବା ପାଇଁ ଆଜି ପଡ଼ିବ, ଭାରତ ପୃଥିବୀର ପ୍ରଜାତନ୍ତ୍ରର ଜନନୀ, ମଦର ଅଫ୍ ଡେମୋକ୍ରାସି ହେଲା ଭାରତ ସବୁଠୁ ବଡ଼ ଡେମୋକ୍ରାସି କେବଳ ନୁହେଁ। ସେଭଳିଆ ସମାଜରେ ଆଜି 21ଶ ଶତାବ୍ଦୀରେ ଯେତେବେଳେ ଆମେ 1200 ବର୍ଷ କଥା କହୁଛନ୍ତି, 21ଶ ଶତାବ୍ଦୀରେ ଆଜି ଏ ସବୁଠୁ ପୁରୁଣା ବଡ଼ ପ୍ରଜାତନ୍ତ୍ରର ନେତୃତ୍ୱ ନେଉଛନ୍ତି ପରମ ଆଦରଣୀୟା ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଏ ବିସ୍ମୃତିକୁ ହଟେଇବା ପାଇଁ ବିଗତ 5-6 ମାସରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ମୁଁ ପ୍ରଜ୍ଞା ନନ୍ଦଜୀଙ୍କ ଆଗରେ ଜ୍ଞାନପ୍ରଭା ମିଶନରେ ଗୋଟିଏ କଥା କେବଳ ମନେ ପକାଇବି, ଏବେ 2023ର ଜାନୁଆରୀ ମାସର ପ୍ରଥମ ସଂସଦୀୟ ଅଧିବେଶନରେ ଓଡ଼ିଶାକୁ ଗୌରବାନ୍ୱିତ କଲେ ଶ୍ରୀମତୀ ମୁର୍ମୁ। 100 ବର୍ଷ ପୂର୍ବରୁ 1929 ମସିହାରେ ଆମେ 20ଶ ଶତାବ୍ଦୀର ପ୍ରାରମ୍ଭ ଦିନରେ ଓଡ଼ିଶାର ଯୋଗ୍ୟ ନେତ୍ରୀ ଡକ୍ଟର କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଗୋଟିଏ ଉକ୍ତି ଲେଖିଥିଲେ, ଯେଉଁଥିରେ କୁହାଯାଇଥିଲା, ବସୁନ୍ଧରା ତଳେ ଭାରତ ରମଣୀ ନୁହେଁ ହୀନ ନୁହେଁ ଦିନ, ଆମର କିରତି କୋଟି ଯୁଗେ କେଭେ ଜଗତୁ ନହିବା ଲୀନ। ଏ ପ୍ରକାର ସମାଜର ମୂଳରେ ଅଛି, ପୃଷ୍ଠଭୂମିରେ ଅଛି। ପ୍ରଥମ ଥର ଲୋକସଭାକୁ ଉଦ୍ବୋଧନ ଦେଲାବେଳେ ଶ୍ରୀମତୀ ମୁର୍ମୁ ସନ୍ଥ କବି ଭୀମ ଭୋଇଙ୍କୁ ଉଦ୍ଧୃତ କରିଥିଲେ। ଇଏ ସବୁ ପ୍ରମାଣିତ କରୁଛି ଓଡ଼ିଶାରେ ସମୟ ଆସିଛି ସରକାରମାନେ ବ୍ୟବସ୍ଥାପକମାନେ ଏମାନଙ୍କର ସୀମା ଅଛି। ସମାଜ ଯେପର୍ଯ୍ୟନ୍ତ ଜାଗୃତ ହେବନି, ସମାଜ ଯେତେବେଳେ ନିଜ ଦାୟିତ୍ୱ ନେବନି, ସେ ପର୍ଯ୍ୟନ୍ତ ସମାଜରେ ଜାଗୃତି ଆଣିବା ଅସମ୍ଭବ। ଜ୍ଞାନପ୍ରଭା ମିଶନ ସେଇଭଳିଆ ସମାଜ ଜାଗୃତିର ଗୋଟିଏ ଅନନ୍ୟ ଜନ ଆନ୍ଦୋଳନ ଆଜି ରୂପ ନେଇସାରିଛି। ଆଜି ମହାମହିମ ରାଷ୍ଟ୍ରପତିଙ୍କର, ରାଜ୍ୟପାଳ ମହୋଦୟଙ୍କର ଗରିମାମୟ ଉପସ୍ଥିତି ଆମ ସବୁ ଓଡ଼ିଆଙ୍କୁ ଏ କାମରେ ଆହୁରି ଉତ୍ସାହିତ ହୋଇକି ଲାଗିବାର ପ୍ରେରିତ କରିବ, ଏ ଆଶା ଆକାଂକ୍ଷା ରଖିକି ମୋର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।